ସେପ୍ଟେମ୍ବର 17 ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆଗମନ, ମୋଦି କରିବେ ସୁଭଦ୍ରା ଯୋଜନାର ଲୋକାର୍ପଣ, ପିଏମ୍ଙ୍କ ଗସ୍ତ ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତି କରିବ ପାଳନ। ସୁଭଦ୍ରା ପ୍ରସଙ୍ଗରେ ନବୀନଙ୍କ ଟିପ୍ପଣୀକୁ ପ୍ରଭାତୀଙ୍କ କାଉଣ୍ଟର, କହିଲେ ମିଛ କହୁଥିବା ଲୋକଙ୍କୁ ସବୁବେଳେ ଦେଖାଯାଏ ମିଛ। ପ୍ରଧାନମନ୍ତ୍ରୀଙ୍କ ହାତରେ ହେବ ସୁଭଦ୍ରା ଯୋଜନାର ଲୋକାର୍ପଣ। ସେପ୍ଟେମ୍ବର 17 ଏଥିପାଇଁ ଓଡ଼ିଶା ଆସୁଛନ୍ତି ମୋଦି, ଏ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ସଂକଳ୍ପ ପତ୍ରରେ ବିଜେପିର ବଡ଼ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା, ଏବେ ଏହା ପାଳନ କରିବାର ସମୟ ଆସିଛି, ଯାହାର ଫାଇଦା ସିଧାସିଧା ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବାକୁ ଯାଉଛି। ଓଡ଼ିଶାରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଗାମୀ 17 ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର କରିକି ଭେଟିବା ପାଇଁ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ 17 ସେପ୍ଟେମ୍ବର ଆସିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ଇଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ଓଡ଼ିଶାରେ ଏସ୍ଓପି ପ୍ରକାଶ କରିଛନ୍ତି। ସୁଭଦ୍ରା ଯୋଜନାର ଏସ୍ଓପି ଆସିବା ପରେ ଏକ୍ସରେ ପୋଷ୍ଟ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ସମାଲୋଚନା କରିବା ସହ ଏହା ବିଜେପି ଗ୍ୟାରେଣ୍ଟି ନା ଧୂଆଁବାଣ ବୋଲି ପ୍ରଶ୍ନ କରିଥିଲେ। ନବୀନଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନଙ୍କ କାଳିଆ ପ୍ରତିଶ୍ରୁତି ପ୍ରସଙ୍ଗ ଉଠାଇ କହିଛନ୍ତି, ମିଛ କହୁଥିବା ଲୋକଙ୍କୁ ସବୁବେଳେ ଦେଖାଯାଏ ମିଛ। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସୁଭଦ୍ରା ଏସ୍ଓପିରେ। 21 ବର୍ଷରୁ 60 ବର୍ଷ ବୟସ୍କ ମଧ୍ୟରେ ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ମିଳିବ ଫାଇଦା। ପ୍ରତିବର୍ଷ ରକ୍ଷାବନ୍ଧନ ଓ ଅନ୍ତର୍ଜାତୀୟ ମହିଳା ଦିବସରେ 5,000 ଟଙ୍କା ଲେଖାଏଁ, ଏହିପରି ବର୍ଷକୁ 10,000 ଓ 5 ବର୍ଷରେ ଯୋଗ୍ୟ ମହିଳା ଲାଭାର୍ଥୀ ପାଇବେ 50,000 ଟଙ୍କା। ଡିବିଟି ମାଧ୍ୟମରେ ସିଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ସେହିପରି ସୁଭଦ୍ରା ଯୋଜନାରେ ଅତିରିକ୍ତ 500 ଟଙ୍କାର ସହାୟତା ପ୍ରଦାନ ପାଇଁ ମଧ୍ୟ ବିଜେପି ସରକାର ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ମିଳିବ ଏହି ଅତିରିକ୍ତ 500 ଟଙ୍କା। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ମିଳିବ 500 ଲେଖାଏଁ ଟଙ୍କା। ଆଗରୁ ତ ଆମେ ଏସବୁ କିଛି ପାଇନଥିଲୁ, 50,000 ଟଙ୍କା ମାନେ ଆମେ କ'ଣ ଜାଣିନଥିଲୁ ନା, ସେଥିପାଇଁ ଯଦି ନୂଆ ସରକାର ଆମକୁ ଦେଉଛନ୍ତି ତାହେଲେ ଆମେ ଖୁସି। ତେଣୁକରି ସେଇ ପଇସା ନେଇକି ଆମର SHG ମା ଏବଂ ସାଧାରଣ ମହିଳାମାନେ ମଧ୍ୟ ଏଇଥିରେ ଉପକୃତ ପାଇପାରିବେ, ଯାହାକି ଆମର ଆର୍ଥିକ ସହାୟତା ସ୍ୱଚ୍ଛଳତା ହୋଇପାରିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ସହାୟତା ନେଇ ନିଜ ନିର୍ବାଚନୀ ସଂକଳ୍ପ ପତ୍ରରେ ଘୋଷଣା କରିଥିଲା ବିଜେପି। ଗତ ନିର୍ବାଚନରେ ସୁଭଦ୍ରା ସାଜିଥିଲା ବଡ଼ ଗେମ୍ ଚେଞ୍ଜର। ଏହା ବଳରେ BJDର ମହିଳା ଭୋଟ୍ ବ୍ୟାଙ୍କରେ ଭାଗ ବସାଇବାରେ ସକ୍ଷମ ହୋଇଥିଲା ଭାରତୀୟ ଜନତା ପାର୍ଟି। ଆଉ 24 ବର୍ଷର ନବୀନ ସରକାରକୁ ହଟାଇ ଓଡ଼ିଶାରେ ଗଠନ ହୋଇଥିଲା ବିଜେପିର ଡବଲ ଇଞ୍ଜିନ୍ ସରକାର। ବ୍ୟୁରୋ ଇନ୍ପୁଟ୍ ସହ ପୁରୀରୁ ଆଲୋକ ଆଶୁତୋଷ, ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।